ମୁଁ ପ୍ରଥମେ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବେ ବ୍ରହ୍ମପୁରର ସବୁ କୋଣର ଲୋକ ଆସି ଆମକୁ ସମର୍ଥନ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଆମର ମାନ୍ୟବର ଲୋକପ୍ରିୟ ବିଧାୟକଙ୍କୁ ଏବଂ ସାଂସଦ ପ୍ରାର୍ଥୀଙ୍କୁ ତା ସହିତ ବିଡିଏ ଚେୟାରମ୍ୟାନ୍ ସୁଭାଷ ମାଣାଙ୍କୁ ଏବଂ ଆମର ସମସ୍ତ କାଉନସିଲରମାନଙ୍କୁ ଯେଉଁମାନେ ବିଭିନ୍ନ ଛକ ଛକର ଜଗି ଆମକୁ ସମର୍ଥନ କରିଥିଲେ ଏବଂ ତାଙ୍କର ସମର୍ଥନ ଜଣାଇଥିଲେ ଏବଂ ଏଥିରୁ ପରିଲକ୍ଷିତ ହେଉଛି ଯେ ଆମର ୱାନ୍ ସାଇଡେଡ୍ ଆମେ ଶଙ୍ଖ ଚିହ୍ନରେ ଆମେ ସମସ୍ତେ ବିଜୟ ଲାଭ କରିବୁ। ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 70% କାମ କରିସାରିଛନ୍ତି। ବ୍ରହ୍ମପୁର ସହରର ଯାହା ସମସ୍ୟା ଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇସାରିଛନ୍ତି। ଆମର ଲୋକପ୍ରିୟ ବିଧାୟକ ଯିଏକି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସିଏ ନିର୍ବାଚନ ମଙ୍ଗ ଧରିଲା ପରେ ଆଉ ନିର୍ବାଚନ ଲଢ଼ିଲା ଭଳି ଲାଗୁନି। ଯେଉଁମାନେ ଅନ୍ୟ ଦଳର ଲଢ଼ୁଛନ୍ତି ସେମାନେ ଲୋକଙ୍କ ସହିତ କେବେ ଜଡ଼ିତ ନଥିଲେ କି ଜଡ଼ିତ ନାହାନ୍ତି ଏବଂ ସେମାନଙ୍କର ସତ୍ତା ଏଠି ରହିବ ନାହିଁ। ନିଶ୍ଚିତ ଭାବେ ୱାନ୍ ସାଇଡେଡ୍ ହେବ। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦରୁ ଏହି ନିର୍ବାଚନ ଏକତରଫା ହେବ। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ, ଆପଣମାନଙ୍କ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ବ୍ରହ୍ମପୁର ଜନସାଧାରଣଙ୍କୁ ନିବେଦନ କରିବି ତାଙ୍କ ଭୋଟକୁ ସେମାନେ ନଷ୍ଟ ନ କରି ଶଙ୍ଖ ଚିହ୍ନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସର୍ଗିତ କରିବେ, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଆହୁରି ଅଧିକା ଭଲ ପାଇବାର ତାଙ୍କୁ ସମ୍ଭବ ହେବ।